Hello everyone, welcome back to my channel Odia LC blogs. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ମୁଁ ଏବେ ଆସିଛି ଭୁବନେଶ୍ୱର ସାଇ ମନ୍ଦିରକୁ ମାଆଙ୍କ ସହିତ। ମାଆଙ୍କୁ ନେଇକି ଆସିଛି। ମାଆ ମାନେ ଦିଦି, ଶାଶୁ, ତାଙ୍କର ମୋର ଆସିଛୁ ଆଜି ଭୁବନେଶ୍ୱର ସାଇ ମନ୍ଦିରକୁ ବୁଲିବା ଲାଗି। ମନ୍ଦିରକୁ ଏବେ ଯିବୁ। ମନ୍ଦିରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିରରେ ଯେଉଁମାନେ ତ ଆସିଥିବେ, ସେମାନେ ନିଶ୍ଚୟ ଦେଖିଥିବେ। ଯେଉଁମାନେ ନ ଆସିଥିବେ, ସେମାନେ ଦେଖିଦେବେ। ଚାଲନ୍ତୁ ଯିବା ଏବେ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇବି। ସାଇବାବାଙ୍କ ପାଖରେ ତ ମନ୍ଦିର ମାନେ ଗୋଲାପ ଫୁଲ ହିଁ ପୂଜା ହୁଏ। ଏଇଠି ବି ମନ୍ଦିର ସାମ୍ନାରେ ସବୁ ମାନେ ପୂଜା ଦୋକାନ, ସବୁ ଫୁଲ ଫୁଲ ମିଳିଯାଉଛି। ଭୋଗ ଫୋଗ ସବୁ କିଛି ମିଳିଯାଉଛି। କିଛି ପ୍ରୋବ୍ଲେମ୍ ନାହିଁ ମାନେ ବାହାରୁ କେଉଁଠୁ ଆଣିବା। ତ ଚାଲନ୍ତୁ ଯିବା ଭିତରକୁ ଏବେ। Cycle, cycle, cycle. ଭିତରକୁ ଚାଲିଲା, ନେଇଯିବା। ଆଚ୍ଛା, ମୁଁ କହିଦେବି, ଆଗରେ ଅଛି। ଏଇଠି ରଖିଦେବା, ଏଇଠି, ଏଇଠି ରଖିଦେବି। ଏଇଠି ଥାଉ, ଏଇଠି ଥାଉ। ମୁଁ, ହଁ, ଏଇଠି ଥାଉ। ସନ୍ଧ୍ୟାବେଳେ ଖୋଲିବ। ହଁ, ପାଣି ହେଇଯାଇଛି। ଆମେ ଜାଣିନଥିଲୁ ମନ୍ଦିର ବନ୍ଦ ରହୁଛି, ମନ୍ଦିର ବନ୍ଦ ଅଛି ବୋଲି। ମନ୍ଦିର ଖୋଲିବ 23 ତାରିଖ। ମାନେ ଭିତରକୁ ଏବେ ଆଲାଉ ନାହିଁ ତ, 23 ତାରିଖ ପରେ ହିଁ ଭିତରକୁ ଆଲାଉ କରିବେ। ଦେଖ, ଦେଖିପାରୁଥିବେ ଆପଣ, ଟୋଟାଲ୍ ବନ୍ଦ ଅଛି ମନ୍ଦିର। ଭିତରକୁ ଛାଡ଼ୁନାହାନ୍ତି। ନହେଲେ ଭିତରକୁ ଯଦି ଛାଡ଼ିଥାନ୍ତେ, ମୁଁ ଆପଣମାନଙ୍କୁ ଯାଇକି ଦେଖେଇଥାନ୍ତି। ଭିତରଟା ବି ବହୁତ ସୁନ୍ଦର ହେଇଛି। ମନ୍ଦିରଟା ଆକ୍ଚୁଆଲି ବୁଲିବା ଲାଗି ବହୁତ ଭଲ ଭଲ ହେଇଛି। ଭିତରକୁ ତ ଛାଡ଼ୁନାହାନ୍ତି। ଯଦି ଛାଡ଼ିଥାନ୍ତେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତି, ଭଲ ଲାଗିଥାନ୍ତା। ଯଦି କେବେ ଖୋଲିଲା ତ ମୁଁ ଆସିକି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଦେଖେଇବି। 23 ତାରିଖ ପରେ ଯଦି ହେବ ତ ଆସିକି ଦେଖେଇବି। ଆଜି ତ ମନ୍ଦିରକୁ ହିଁ ଯାଇ ହେଲାନି, ଠାକୁରଙ୍କୁ ଦର୍ଶନ କରି ହେଲାନି। ତ ଯଦି ମନ୍ଦିର ଖୋଲିଲା ପରେ ଯଦି ହେବ ତ ଆସିବି, ଠାକୁରଙ୍କୁ ଦର୍ଶନ କରିବି ଆଉ ଭିଡ଼ିଓ କରିକିନା ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.